ଆଗରେ ବି ଆରଏସପିରେ ଦୌଡ଼ୁଥିଲି, ଯେତେବେଳେ ଆରଏସପି ଚାକିରି କରୁଥିଲି ସେତେବେଳେ ବି ଦୌଡ଼ୁଥିଲି, ଦୌଡ଼ୁଛି ଖୁସିରେ। ମୁଁ ଯେମିତି ଦୌଡ଼ୁଛି ସମସ୍ତେ ଏମିତି ଦୌଡ଼ନ୍ତୁ, ହଁ, ଆଉ ଆମ ରାଉରକେଲାକୁ ଖୁସିରେ ରଖନ୍ତୁ, ତାପରେ ଆମ ଓଡ଼ିଶାର ସମସ୍ତେ ଜାଣନ୍ତୁ। ହଁ, ମୁଁ ଦୌଡ଼ୁଛି ଆଜି, ଆଉ ତ କାଲି ଦୌଡ଼ି ପାରିବିନି, ଆଜି ଦୌଡ଼ୁଛି। ତୁମେମାନେ ସମସ୍ତେ ଏମିତି ଦୌଡ଼ ଖୁସିରେ ରୁହ, ସମସ୍ତେ ଖୁସି ହେଇ ମୁଁ ଦୌଡ଼ିଲି। ସେ ତ ପିଲାମାନେ ଆଗରେ ଦୌଡ଼ିଲେ, ତାଙ୍କୁ ଦୌଡ଼ି ଦେଲି, ତୁମେ ଦୌଡ଼ିକି ଯା, ମୁଁ ପଛରେ ଯାଉ, ମୁଁ ପଛରେ ଆସିଲି ଆଉ। ଭଲ ଲାଗିଲା, ଖୁସି ଲାଗିଲା, ଏତେ ସମସ୍ତ ସାମ୍ନା ଖୁସି ଲାଗିଲା। ହକି ପାଇଁ ବେଷ୍ଟ କଥା ହେଉଛି ସେ ଶାଢ଼ୀ ପିନ୍ଧି ଚପଲ ପିନ୍ଧି ଦୌଡ଼ିଛନ୍ତି। ହକି ପାଇଁ ଆମର ଇଏ ହକି କପ ଯେଉଁଟା ହେଉଛି ସେଇଟା ଭଲ ପାଇଁ ହେଉଛି, ଆମର ଖୁସି ନାମ କରିବ ରାଉରକେଲା ଆମର, ସେଇଟା ପାଇଁ ମୁଁ ଦୌଡ଼ିଲି। ଆଜିର ପ୍ରୋଗ୍ରାମ ଆମେ ରାଉରକେଲାରେ ଯେଉଁ ସ୍ପୋର୍ଟସ କାର୍ନିଭାଲ କରୁଛୁ ତା ଅନ୍ତର୍ଗତ ଆମେ ଆଜି ରନ୍ ଫର୍ ହକି ଅର୍ଗାନାଇଜ୍ କରିଥିଲୁ, ଯାହା ନାଁ ଆମେ ଉତ୍ସାହ ଦେଇଥିଲୁ। ବହୁତ ଥଣ୍ଡା ସତ୍ତ୍ୱେ ଆଜି ମୋର ଦେନ୍ 1000 ଲୋକ ପାର୍ଟିସିପେଟ୍ କରିଛନ୍ତି, ଜେଣ୍ଟସରେ ମୋର ଦେନ୍ 700, ଲେଡ଼ିଜରେ ମୋର ଦେନ୍ 300, ଇଭେନ୍ ସିନିୟର ସିଟିଜେନ୍ ଆଉ ଛୋଟ ଛୁଆମାନଙ୍କ ଭିତରେ ବହୁତ ଜଣ ପାର୍ଟିସିପେଟ୍ କରିଛନ୍ତି ଏବଂ ରନ୍ କମ୍ପ୍ଲିଟ୍ କରିଛନ୍ତି। ଆପଣ ଦେଖୁଥିବେ କଲଚରାଲ ପ୍ରୋଗ୍ରାମରେ ବି ବହୁତ ଉତ୍ସାହ ଦେଖାଦେଇଛି, ଆଣ୍ଡ ଆମେ ଆଶା କରୁଛୁ ଏହି ଉତ୍ସାହ ଉଲ୍ଲାସ ଉଦ୍ଦୀପନା ଏବଂ ହର୍ଷ ସହିତ ରାଉରକେଲା ପୁରୁଷ ହକି ବିଶ୍ୱକପ୍ 2023 ସ୍ୱାଗତ ଜଣାଇବ। ତ ଆମେ ଆଶା କରୁଛୁ ଆମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ୍ସ ହେଉଛି, ଇଭେନ୍ ରାହାଗିରିର ଯେଉଁ ପ୍ରେରଣା ହୋଇଥିଲା ସେଥିରେ ବି ବହୁତ ଲୋକ ଆଟେଣ୍ଡ କରିଥିଲେ, ଆଜି ବି ବହୁତ ସକ୍ସେସଫୁଲ୍ ପ୍ରୋଗ୍ରାମ। ଆଉ ଆମର ଯେଉଁ ହକି ସ୍ପୋର୍ଟସ କାର୍ନିଭାଲ ହୋଇଛି ସେଥିରେ ବି ଲୋକ ଫୁଟବଲ ହେଉ, କବାଡ଼ି ହେଉ, ଖୋଖୋ ହେଉ, ଭଲିବଲ୍ ହେଉ, ହ୍ୟୁଜ୍ ମାତ୍ରାରେ ଯୋଗଦାନ କରିଛନ୍ତି। ତ ଆମେ ଆଶା କରୁଛୁ ଆମ ପୁରା ଇଭେଣ୍ଟ ସକ୍ସେସଫୁଲ୍ ହେବ, ଆଣ୍ଡ ୱି ୱିଲ୍ ଅର୍ଗାନାଇଜ୍ ଅ ଭେରି ଫ୍ୟାବୁଲସ୍ ହକି ୱାର୍ଲଡ କପ୍ 2023। ରାଉରକେଲା ମହାନଗର ତରଫରୁ ରନ୍ ଫର୍ ହକି ଯେଉଁ କରାଗଲା ସେଥିରେ ସବୁ ବର୍ଗର ବହୁତ ଲୋକ ପାର୍ଟିସିପେଟ୍ କଲେ, ଆଉ ମୋତେ ଏଠି ଡାକିକିରି ପ୍ରାଇଜ୍ ଦେବା ପାଇଁ ବୋଲିକିରି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଡାକିଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ଆଗ୍ରହ କରୁଛି ଯେ ସମସ୍ତେ ପାର୍ଟିସିପେଟ୍ କରିବା ଦରକାର ଅଛି, ଟିକେଟ୍ ଗୋଟେ ସମସ୍ୟା ଅଛି କିନ୍ତୁ ତଥାପି ଭଲ ହେବ। ଆମେ ଏଇଟାକୁ ଦିଲୀପ ତିର୍କୀଙ୍କର ଯେଉଁ ଜନ୍ମ ଗାଁ ଆଉ ସୁଭଦ୍ରା ପ୍ରଧାନଙ୍କର ଜନ୍ମ ଗାଁ ସାଉନାମରା ଏଇଠୁ ଆମେ ଷ୍ଟାର୍ଟ କରିଥିଲୁ, ଏବେ ପ୍ରତ୍ୟେକ ବ୍ଲକରେ ପଞ୍ଚାୟତରେ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିକିରି ଲୋକଙ୍କର ଭିତରେ ଆୱାରନେସ୍ କ୍ରିଏଟ୍ କରାହେଉଛି। ଆଉ ବାହାରୁ ଯେଉଁ ଗେଷ୍ଟ ଆସିବେ ସେମାନେ ଗୋଟେ ଭଲ ଇମ୍ପ୍ରେସନ୍ ନେଇକିରି ଯାଆନ୍ତୁ, ସେଥିପାଇଁ ବୋଲି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ସମସ୍ତେ ଟ୍ରାଏ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି। ଆମେ ସମସ୍ତେ ପାର୍ଟିସିପେଟ୍ କରିବା ଆଉ ଗୋଟେ ଭଲ ସକ୍ସେସ୍ କରାଇବା, ସେଥିପାଇଁ ସମସ୍ତେ ସହଯୋଗ କରିବା ଦରକାର ଅଛି। ଥ୍ୟାଙ୍କ ୟୁ।